ରେଭେନ୍ସା କଲେଜରେ ପଢ଼ିଲା ବେଳେ 1961 ମସିହାରେ ମୁଁ ଇଷ୍ଟ ହଷ୍ଟେଲରେ ରହୁଥିଲି ଆଉ 63-64 ମସିହାରେ ୱେଷ୍ଟ ହଷ୍ଟେଲରେ ରହୁଥିଲି ଆଉ ସେତେବେଳେ ଇଷ୍ଟ ହଷ୍ଟେଲରେ ଯାହା ସୁପରିଟେଣ୍ଡେଣ୍ଟ ମାନେ ପିଲାମାନଙ୍କୁ ନିଜର ପିଲା ଭଳିଆ ଦେଖୁଥିଲେ ଆଉ ପିଲାମାନେ ମଧ୍ୟ ସୁପରିଟେଣ୍ଡେଣ୍ଟ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ନିଜର ପିତା ଭଳିଆ ମଣୁଥିଲେ ଆଉ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟ ଥିଲା ହଷ୍ଟେଲର ଯେକୌଣସି ପ୍ରୋବ୍ଲେମ୍ ଅତି ଅଳ୍ପ ସମୟ ଭିତରେ ସର୍ଟ ଆଉଟ୍ ହୋଇପାରୁଥିଲା ମେସ୍ ସେତେବେଳେ 4 ମେସ୍ ଥିଲା 4 ୱାର୍ଡ଼ରେ ହଷ୍ଟେଲର 4 ୱାର୍ଡ଼କୁ 4 ମେସ୍ ଥିଲା ଆଉ ମେସ୍ରେ ଖାଇବା ପିଇବା ବହୁତ ଭଲ ହେଉଥିଲା ମାସକୁ ଥରେ ଗୋଟେ ଫିଷ୍ଟ ହେଉଥିଲା ମନ୍ଥଲି ଫିଷ୍ଟ ଆଉ ସେଇଟା ବହୁତ ଉଚ୍ଚ ଧରଣର ଥିଲା ଆଉ ସୁପରିଟେଣ୍ଡେଣ୍ଟମାନେ ହଷ୍ଟେଲରେ ସବୁଦିନ ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ହଷ୍ଟେଲର ସବୁ ରୁମ୍ ଦେଖୁଥିଲେ ଷ୍ଟଡି ଆୱାର ଗୋଟେ ମେଣ୍ଟେନ୍ ହେଉଥିଲା 7-9 ସନ୍ଧ୍ୟାବେଳେ ସେତେବେଳେ ସୁପରିଟେଣ୍ଡେଣ୍ଟମାନେ ସେ ହଷ୍ଟେଲର ସବୁ ରୁମ୍ ଦେଖୁଥିଲେ ଆଉ କେଉଁ ପିଲା ଅଛି ନା ନାହିଁ ତାକୁ ନିରିଖିକିରି ପରୀକ୍ଷା କରୁଥିଲେ ଯଦି କୌଣସି ପିଲା ଷ୍ଟଡି ଆୱାରରେ ରୁମ୍ରେ ପାଠ ନ ପଢ଼ୁଥାଏ ବା ରୁମ୍ରେ ଆବସେଣ୍ଟ ଥାଏ ତାହେଲେ ତା ରୁମ୍ରେ ଛୋଟ ଚିଟିଏ ପଡ଼ିଥିବ କାଲି ମୁଁ ଆସିଥିଲି ଏଠି ଏତିକି ହେଲେ ତା ପରଦିନ ସକାଳୁ ସୁପରିଟେଣ୍ଡେଣ୍ଟ ଘରେ ମଧ୍ୟ ଗୋଟେ ରେସିଡ଼େନ୍ସିଆଲ ଅଫିସ୍ ଥାଏ ସେଇଦିନ ସେ ପିଲା ଯାଇକିରି ନିଶ୍ଚୟ ସାର୍ଙ୍କୁ ଦେଖା କରିବ ଆଉ ଏକ୍ସପ୍ଲେନ୍ କରିବ କାହିଁକି ସେ ଷ୍ଟଡି ଆୱାରରେ ଆବସେଣ୍ଟ ଥିଲା ଆଉ ସୁପରିଟେଣ୍ଡେଣ୍ଟ ସବୁ ପ୍ରକାର ଦାୟିତ୍ୱ ପିଲାମାନଙ୍କର ନେଉଥିଲେ ମେସ୍ରେ ଖାଇବା ପିଇବା ଭଲ ହେଉଥିଲା ଆଉ ମେସ୍ ଖର୍ଚ୍ଚ ମୋଟେ 26 ମାସକୁ ଥିଲା ତେଣୁ ଯେକୌଣସି ଗରିବ ପିଲାମାନେ ଆସିକିରି ଗାଁ ଗହଳରୁ କଲେଜରେ ପଢ଼ୁଥିଲେ ବର୍ତ୍ତମାନ ପରେ ଯଦି ବ୍ୟୟବହୁଳ ଶିକ୍ଷା ହେଉଥାନ୍ତା ସେତେବେଳେର ଏବେ ଯେଉଁମାନେ ଆଜି ଏ ଆସୋସିଏସନକୁ ଆସିଛନ୍ତି ସେମାନେ କଲେଜରେ ପଢ଼ିନଥାନ୍ତେ କି ହଷ୍ଟେଲ ରହିବା ତ ଦୂରର କଥା କିନ୍ତୁ ଆଜି ପ୍ରାୟ ମୁଁ ଆମଠୁ 4-5 କି 10 ଆଗ 10 ହେବନି 5-7 ତଳର ଯେଉଁ ପିଲାମାନେ ହଷ୍ଟେଲରେ ରହୁଥିଲେ ସେମାନେ ବି ଆଜି ଆସିଥିଲେ ଏ ପ୍ରେସିଡ଼େଣ୍ଟ ହେଇଥିଲେ ସହଦେବ ସାହୁ ସେ ହଷ୍ଟେଲରେ 60 ପୂର୍ବରୁ ରହୁଥିଲେ ତାପରେ ସେ ୱେଷ୍ଟ ହଷ୍ଟେଲରେ ରହିଲେ ତେଣୁ ଏଠି ବହୁ ପୁରାତନ ଛାତ୍ର କାରଣ ମୁଁ ରିଟାୟାର କଲିଣି ପ୍ରାୟ 21 ହେଲା ଆଉ ସେଇ ଇଷ୍ଟ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମୁଁ 2 ଥିଲି ରେଭେନ୍ସା କଲେଜ ଇତିହାସରେ କୌଣସି ଲୋକକୁ 2 ଗୋଟିଏ ହଷ୍ଟେଲର ସୁପରିଟେଣ୍ଡେଣ୍ଟ କରାଯାଏ ନାହିଁ ତେଣୁ ମୋର ଗୋଟେ ସୌଭାଗ୍ୟ ଯେ ମୁଁ 2 ସୁପରିଟେଣ୍ଡେଣ୍ଟ ହେଇଛି ହଷ୍ଟେଲର ଥରେ ସୁପରିଟେଣ୍ଡେଣ୍ଟ ହେଇଥିଲି ତାପରେ ବଦଳି ହେଇ ପଳେଇଗଲି ତାପରେ ଆସିଲା ପରେ ମୋତେ ଆଉ ଥରେ ସୁପରିଟେଣ୍ଡେଣ୍ଟ କରାଗଲା ତେଣୁ ବୋର୍ଡ଼ର ହିସାବରେ ଏବଂ ସୁପରିଟେଣ୍ଡେଣ୍ଟ ହିସାବରେ ମୁଁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ସୁପରିଟେଣ୍ଡେଣ୍ଟ ହେଇକିରି ପ୍ରାୟ 12 କାଳ ଇଷ୍ଟ ହଷ୍ଟେଲରେ ରହିଛି ଲଙ୍ଗେଷ୍ଟ ପିରିୟଡ଼ ତେଣୁ ଆଜି ବହୁତ ଖୁସି ଲାଗିଲା ପୁରୁଣା ପିଲାମାନଙ୍କର ଉଦ୍ୟମରେ ଏଠାରେ ଭଲ ଗେଟ୍ ଟୁଗେଦର ହେଲା ଆଉ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟ ବଣ୍ଟାବଣ୍ଟି ହେଲେ ପିଲାମାନେ ଆଉ ବହୁ ପୁରୁଣା ପିଲାମାନଙ୍କୁ ଦେଖିଲା ଭିତରେ ମନ ଭିତରେ ଅତି ଆନନ୍ଦ ଗୋଟେ ଉଲ୍ଲାସ ସୃଷ୍ଟି ହେଲା ଏଇଭଳିଆ ସଂଗଠନ ଏବେ ସେଣ୍ଟିନାରୀ ହେଲା 100 ହେଇଗଲା ହଷ୍ଟେଲକୁ 1919 ମସିହାରେ ହଷ୍ଟେଲର ମୂଳଦୁଆ ପଡ଼ିଥିଲା 1921 ମସିହାରେ ହଷ୍ଟେଲ କମ୍ପ୍ଲିଟ୍ ହେଇଥିଲା ତେଣୁ ଏଇ ବର୍ଷ ତା'ର 100 ପୂର୍ତ୍ତିରେ ପୁରୁଣା ପିଲାମାନେ ସେମାନେଙ୍କର ଉଦ୍ୟମରେ ଏଇ ପ୍ରକାର ଗୋଟିଏ ମିଟିଂ କରିଥିବାରୁ ମୁଁ ଅତି ଖୁସି